देन गोटे ए कंडीशन ने मते गोटे स्त्री रा परिचय देले समाज रे गोटे एग्जांपल क्रिएट करले सेटा भी तांकर बहुत बड़ा सपोर्ट रही थी। देन गोटे माँ हबार सौभाग्य कारण तांकर जगह जो अलग को पुह होता है ना आई थिंक समाज रा कथा शुण कि हरासमेंट हो जाता है सतरे प्रेगनेंसी हो पारे ये सी बट से निज को पॉजिटिव रखले देन मत पॉजिटिव रखे जोटा आज मुझे पुत्र सतान मान गोटे माँ हो पार्छे न्याय जावाक आम के मानते मना करूनु किंतु न्यायालय को जाई जाई चप्पल छिंडी जाऊँ मत दीर्घ 14 वर्ष पर मत न्याय मिलला 14 वर्ष पर मुझे फिजिकाली केते सर्वाइव करी केते थर दौड़ी से पेन के मत दे पारे मानते जीवनटा कौन आम पाइल 16 वर्ष बयस मानते ये कष्ट ही जीवनटा गला तो लाइफ एंजॉय मोमेंट आम कौन टा पाइल। हाँ गोटे मोटिवेशन कही तू जी लाइफ पेन पाइचु अवश्य मुझे पेन को दूर कर पारे बट सारा लाइफ टाइम मेडिसिन नहीं रही जेतेबेले आम देहरे गरम पानी ठोपाटे पड़ी थाए सेतेबेले आमको बहुत कष्ट लगी थाए किंतु भावंतु जेतेबेले आम देहरे एसिड पड़िबो सेतेबेले केमिति लगिथिबो आगे। हाँ आमे कहुचु आपनकु प्रमोदिनी राउलंक कथा जे कि एसिड माड़रे तांकर 70% रु अधिक भाग शरीरर नष्ट होइतला तेबे सेई प्रमोदिनी मैडमकर आज गोटे पुत्र संतान जन्म होई तेबे आम आज आसी पहुँचीचु पाखे घरे ये खुशीर मुहूर्त में किसी आम सहित आलोचना करवा आम सहित सरोजिनी मैडम रहिबे स्वामी रहिबे एवं परिवार भी रहिबे तेबे आपण एबे देखि पारथिबे प्रमोदिनी मैडम तांकर पुओ को तांको कोले रे धरिछंती ये जो खुशीर मुहूर्त मैडम आपण एबे केते खुशी लागुचि आपण आपण को पुओ को आपण को पाखे खुशी डिस्क्राइब कर पारिबेनी कारण बहुत जर्नीटा मोप बहुत डिफिकल्ट थिला बहुत कॉम्प्लिकेशन थिला मुझे सब प्रे करी कि समस्त ब्लेसिंग भी रहा कि मोर हेल्दी बेबी हो तर किसी भी प्रॉब्लम न हो तो से बहुत खुशी एंड फैमिली भी बहुत खुशी निश्चिंत भाव कारण गोटे झील सागर जो गोटे कि खराब घटे तो बहुत प्रतबंधक पड़ा से लाइफ गोटे बेड़ी बांधला भाया तो निश्चिंत भाव जो मो चेहरा जड़ी गला मो शरीर सौंदर्य नष्ट सो सौंदर्य सागे सागे समाज एम कि लोक अच्छे सामने मो अस्तित्व ही जमी लिपि जाइए से भावन मुझे मनीष मोर गोटे फिलिंगस अच्छी लाइफ बहुत किसी करवाक चाहूँ। हाँ होते पारे गोटे झील जो एसिड आटाक कि कौन सी जिनस शिकार हो जिन स्वप्न के देखे मुझे देखी नी मु बाहर तो स्वप्न कथा के विषय भाविया भी मुझे भावि नी आबा जो म्यारेज हम डिसाइड है सरोज को सहित देखा तो सरोज को भी बहुत कथा शुणा पड़ी कि तार शरीर जड़ जाए प्रेगनेंट हो पारे निजर एमती किसी लस रिलेटिव मैंने कहते बहुत कथा शुणा पड़े बट मुझ साइलेंट थी कारण मुझे जानी मो चेहरा जड़ी बट मो भर जड़ी भितर जमी नर्माल मनीषर पार्टस जेम था मो से पार्टस अच्छी एवरीथिंग इज पॉसिबल मो डॉक्टर सहित कथ डॉक्टर कहे कि कहला कि एसिड सब भितर भी खराब हो जाए तो जिते मुझ प्रेगनेंट फर्स्ट टाइम मुझे जान ली मुझे भी बिलीव कर पारी कि जिते ओटी बाहर मत डॉक्टर देखे कि देख तुम बेबी को पूरा साइलेंट थी आखिरी लुह बो चलता मैंने सतरे लाइफ मानते पसिबल हो ना मुझे बिलीव कर पारी सर्जरी एंड डेलीवरी कारण नॉर्मल ये पाइलानी कारण मोर ए रिसेंटली आखि ऑपरेशन होती आखिर 26 स्टिचेस पड़ी तो नॉर्मल डेलीवरी बहुत पेन सहया पड़े बहुत बॉडी रो खिचाप हुए बहुत टाणी हुए नर्स सब तो डॉक्टर कहले कॉम्प्लिकेशन रहा तो मुझे सर्जरियन प्लान कल मोर ओनली गोटे आखिरे 20% विजन बेसी विजन ना लेफ्ट साइड आखिरे लाइट साइड आखि आर्टिफिशियल आई नॉर्मल लुक प्लास्टिक आई लगी देखा जाए लेफ्ट साइड आखिर 20% दी जन इच्छा थी मैंने आम सेमती पर्टिकुलर कि मैंने पर्टिकुलर गोटे जिन भाई जेदी गर्ल्स हुए कारण मो गर्ल्स को सर बेबी गर्ल को बहुत भल पाती कि सेमती नुह कि बेबी बॉय हेले से दुख हम सेमती कि ना हाँ इच्छा थी गर्ल हूँ बस आम एगटा भी ठाकुर डाकू जहाँ भी दिखते भगवान हेल्दी बेबी दिखते से बॉय हो कि गर्ल हो आम तो प्लान कर हाँ गर्ल बोली डॉक्टर भी किसी कही ना कहीं इलिगली कि जहाँ भी भगवान आशीर्वाद जहाँ अच्छे सब भल बॉय भी अच्छे आम बहुत खुशी सेमती कि जोटा भगवान जहाँ देखें आम से ही खुशी
ଝିଅ ଆସିଥିଲେ ବହୁତ ଆହୁରି କେତେ ମାନେ ଝିଅର ଆଜ୍ଞା ସଂଖ୍ୟା ବହୁତ କମିଗଲାଣି ଆଜ୍ଞା ଦେଖ ଆମେ ଯାହା ବି ଆଜ୍ଞା ଯେତେ ଯେଉଁଠି ବି ଏଇ ନ୍ୟୁଜ୍ ଶୁଣୁଛୁ ଖାଲି ପୁଅ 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 ଝିଅ ବି କୌଣସି ଜାଗାରେ ନ୍ୟୁଜ୍ଟା ଆମେ ଶୁଣିବା ପାଉନୁ ଆଉ ଝିଅ ହେଇଥିଲେ ବି ଆହୁରି ବହୁତ ଖୁସି ହେଇଥାନ୍ତେ ଆଉ ଏବେ ଲାଳନ ପାଳନ ତ ପୁରା ଘରେ ଆଜ୍ଞା ସମସ୍ତେ ମା ଦି ମା ଆଜ୍ଞା ଲାଗିକି କେୟାର କରିବେ ତାପରେ ଅବିକା ଯେଉଁ ପର୍ଯ୍ୟନ୍ତ ଆମେ ତା ତିନି ଚାରି ବର୍ଷ ନ ହେଇଛି ତାକୁ ଆମେ ତାର ଯେମିତି ଆଜ୍ଞା ଜେନେରେସନ୍ ଯେମିତି ଚେଞ୍ଜ ହେଉଛି ଯେମିତି ବଡ଼ ଲୋକମାନଙ୍କର ସୋଚ ଯେମିତି ସବୁ ଜିନିଷର ତା କନଫ୍ୟୁଜ୍ ଯେମିତି ତା ଫୁଲଫିଲ୍ କରିବାର ଅଛି ଆଉ ତା ମାଇଣ୍ଡଟାକୁ ମାନେ ଏତେ ଡାଇଭର୍ଟ ମାନେ ଏତେ କ'ଣ ହୋଇକି ଗୋଟେ ବେବି ଯେତେ ଜନ୍ମ ହୋଇ ତିନି ବର୍ଷରୁ ତାକୁ ଆମେ ପ୍ରେସର କରୁଛୁ ପଢ଼ିବା ପାଇଁ ବଟ୍ ଆମର ସେଟା ଚିନ୍ତାଧାରା ଟିକେ ଅଲଗା ଅଛି କି ହାର୍ଲି ଫାଇଭ୍ ଇୟର୍ସ କାରଣ ସାଇନ୍ସ କହୁଛି ବେବିର ତିନି ବର୍ଷ ପର୍ଯ୍ୟନ୍ତ ବ୍ରେନ୍ ଡେଭଲପମେଣ୍ଟ ହୁଏ ତ ସେ ସମୟରେ ଆମେ ପ୍ରେସର ଦେବା କଥା ଉଚିତ ନୁହଁ ହାର୍ଲି ଫାଇଭ୍ ଇୟର୍ସ ତାକୁ ଆମେ ନ୍ୟାଚୁରାଲ ମାନେ ଆମେ ପ୍ରାକ୍ଟିକାଲ ଯେଉଁଟା ଲାଇଫ୍ ରହୁଛି ଧର ଗୋଟେ ମାନେ ଡଗି ଗୋଟେ ସାଉଣ୍ଡ କରୁଛି ସାଉଣ୍ଡକୁ ଶୁଣେଇବା ସେଇଟା ହେଲା ରିଏଲିଟିରେ ଷ୍ଟଡି ତ ସେଇଟା ଆମେ ଇଏ କରିବୁ ମାନେ ସେଇଟା ଭାବିଛୁ ବହୁତ କିଛି ପ୍ଲାନ୍ ଅଛି କାରଣ ସବୁ ବାପା ମାଆଙ୍କର ଗୋଟେ ଡ୍ରିମ୍ ଥାଏ କି ତାଙ୍କ ବେବିକୁ ଏମିତି କରିବେ ସେମିତି କରିବେ ଆଉ ସବୁଠୁ ବଡ଼ ପ୍ଲାନ୍ କି ଆମେ ତାକୁ ଭଲ ମଣିଷ କରିବାକୁ ଚାହୁଁଛୁ ମୋତେ ଇଚ୍ଛା ଥିଲା କାରଣ ଯିଏ ବି ହଉ ବେବି ତା ଥିଙ୍କିଂ ସରୋଜଙ୍କ ଭଳି ହଉ କାରଣ ସରୋଜ ଇଜ୍ ଭେରି ହାର୍ଡ଼ୱାର୍କିଂ ପର୍ସନ୍ ବହୁତ ହାର୍ଡ଼ୱାର୍କିଂ ଆଉ ମେ ବି ଆଜି ବି ସେ ଯେଉଁଠି ଅଛନ୍ତି ମୋ ସାଙ୍ଗରେ ଅଛନ୍ତି ତାଙ୍କ ନିଜ କର୍ମ ବଳରେ ନିଜ କଷ୍ଟ ବଳରେ ତ ସେଥିପାଇଁ ମୁଁ ସବୁବେଳେ ପ୍ରେ କରିଥିଲି ଯାହା ନେଚର ଆଣୁ କି ଯାହା ବି ଆଣୁ ସରୋଜ କବରିଆ ଇଟ୍ ଇଜ୍ ନଟ୍ ପସିବଲ୍ ସରୋଜ ୱିଦାଉଟ୍ ସରୋଜ ଆଜି ଯଦି ମୁଁ ସମାଜରେ ଗୋଟେ ପରିଚୟ ପାଇଛି ତାଙ୍କ ମୋ ପଛରେ ତାଙ୍କ ହାତ ଅଛି କାରଣ ଟୋଟାଲ ପଟିନେ ମୋତେ କିଏ ଜାଣିନଥିଲେ ଆଉ ମୁଁ ନିଜେ ଭାବିନଥିଲି ମୁଁ ଏତେ ଗ୍ରୋ କରିବି ଲାଇଫ୍ରେ ସର୍ଭାଇଭ୍ କରିବି ଅନ୍ୟମାନଙ୍କ ପାଇଁ କାମ କରିବି ତାଙ୍କର ବ୍ୟାକ୍ ସପୋର୍ଟ 100% ସେବେଠୁ ରହିଛି ଦେନ୍ ଗୋଟେ ଏ କଣ୍ଡିସନରେ ମୋତେ ଗୋଟେ ସ୍ତ୍ରୀର ପରିଚୟ ଦେଲେ ସମାଜରେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କଲେ ସେଇଟା ବି ତାଙ୍କର ବହୁତ ବଡ଼ ସପୋର୍ଟ ରହିଛି ଦେନ୍ ଗୋଟେ ମା ହେବାର ସୌଭାଗ୍ୟ କାରଣ ତାଙ୍କ ଜାଗାରେ ଯଦି ଅଲଗା କେଉଁ ପୁଅ ହୋଇଥାନ୍ତା ଆଇ ଥିଙ୍କ ସମାଜର କଥା ଶୁଣିକି ସେ ହାରାସମେଣ୍ଟ ହୋଇଯାଇଥାନ୍ତା ସତରେ ପ୍ରେଗନେନ୍ସି ହୋଇପାରିବନି ଇଏ ସିଏ ବଟ୍ ସେ ନିଜକୁ ପଜିଟିଭ୍ ରଖିଲେ ଦେନ୍ ମୋତେ ପଜିଟିଭ୍ ରଖେଇଲେ ଯେଉଁଟା ଆଜି ମୁଁ ଗୋଟେ ପୁତ୍ର ସନ୍ତାନ ମାନେ ଗୋଟେ ମା ହୋଇପାରିଛି ଆମ ଦୁଇ ଜଣଙ୍କର ଗୋଟେ ଥିଙ୍କିଂ ହେଲା କି ଆମ ଦୁଇ ଜଣଙ୍କ ଉଭୟକୁ ଦିନସାରା ଆମେ ଯାହା କରିଥାଉ ରାତିରେ ସେୟାର କରୁ ଚାହୁଁ ସେ ଯେତେ ବଡ଼ ଡିଫିକଲ୍ଟ କଥା ହଉ ଆଉ ଆମ ଦୁଇ ଜଣ ଅଣ୍ଡରଷ୍ଟାଣ୍ଡିଂ ହେଲା କି କଥାଟା ଯେତେ ବଡ଼ ସତ ହଉ ଯେତେ ବଡ଼ କଷ୍ଟ ହଉ ଦୁଇ ଜଣ ଭିତରେ ମାନେ ମାନେ ସେଟା ମାନେ ସମାଧାନ କରିବାକୁ ଚେଷ୍ଟା କରୁ କି ମାନେ ଦୁଇ ଜଣଙ୍କ ଆଇଡ଼ିଆ ବାହାର କରୁ କି ଏଇଟା ଏମିତି କରିବା ସେମିତି କରିବା ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଦୁଇ ଜଣଙ୍କର କଷ୍ଟ କଷ୍ଟ ଭଳିଆ ଲାଗିନି ସମାନ ଭାବରେ ଚାଲିଛି ସବୁ କିଛି ଚୌଧୁରୀ ଏକ୍ଜାକ୍ଟଲି ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇନଥିଲା ଆମ ଦେଖା ହେଇଥିଲା 2014 ମୁଁ 5 ବର୍ଷ ବେଡ଼୍ରେ ପଡ଼ିଲା ବେଳେ ପ୍ୟାରାଲିସ୍ ଷ୍ଟେଜ୍ରେ ଥିଲି 2014 ଫିଜିଓଥେରାପି ଟ୍ରିଟମେଣ୍ଟ ହେଉଥିଲି ତ ସେଠି ସରୋଜଙ୍କ ସହିତ ମୋର ଦେଖା ହେଇଥିଲା ତ ଆଜ୍ ଏ ଗୁଡ଼୍ ପର୍ସନ୍ ମତଲେ ହି ଇଜ୍ ଏ ଗଡ୍ ଗିଫ୍ଟେଡ୍ ମାନେ ଗଡ୍ ଗିଫ୍ଟ ଫର୍ ମି ସେ ଭଗବାନ ତାଙ୍କୁ ପଠେଇଥିଲେ ମୋ ପାଖକୁ କାରଣ ମୋ ଭିତରେ ସ୍କୋପ୍ ଥିଲା କିନ୍ତୁ ବାହାରକୁ ଆଣିବାର ରାସ୍ତା ନଥିଲା ମୋ ପାଖରେ ତ ସେ ଯେତେବେଳେ ଆସିଲେ ଗୋଟେ ଫ୍ରେଣ୍ଡ ଆଜ୍ ଏ ଫ୍ରେଣ୍ଡ କାରଣ ସେ ମୋଠାରୁ ଜଷ୍ଟ 1 ଇୟର୍ସ ବଡ଼ ଆଜ୍ ଏ ଫ୍ରେଣ୍ଡ ସେ ମୋତେ ବ୍ୟାକ୍ ସପୋର୍ଟ ଦେଲେ ମୁଁ ଚାଲିବା ଷ୍ଟାର୍ଟ କଲି ଡ୍ରିମ୍ ଗୋଟେ କ'ଣ ମୁଁ ଭୁଲି ଯାଇଥିଲି ମୁଁ ସେତେବେଳେ ବ୍ଲାଇଣ୍ଡ ଥିଲି କମ୍ପ୍ଲିଟଲି ସେ ମୋତେ କହିଥିଲେ କି ମୋ ଆଖିରେ ତୁ ଦୁନିଆ ଦେଖିବୁ ମୋତେ ଯେଉଁଦିନ ପ୍ରଥମ ସେ ମୋତେ ମାର୍କେଟ ନେଇକି ଯାଇଥିଲେ ମୋର ମନେ ଅଛି ଭି ଯେଉଁ ଭି ବଜାର ୟା ଏମିତି ଗୋଟେ ମଲ୍କୁ ନେଇ ଯାଇଥିଲେ ବହୁତ ଲୋକ ସେଠି ଅନୁଥାନ୍ତି କ୍ୱେଶ୍ଚିନ୍ କରୁଥାନ୍ତି ତାଙ୍କର କ'ଣ ହେଇଛି କ'ଣ ହେଇଛି ସେ କ୍ୱେଶ୍ଚିନ୍କୁ ସେ ଫେସ୍ କରିଥିଲେ ସେତେବେଳେ ତ ମୁଁ ନା ସମାଜ ଆଗକୁ ଆସିଥିଲି ନା ମିଡ଼ିଆ ଆଗକୁ ଆସିଥିଲି ନା ମୁଁ ସେଇଠି ମୁଁ ଗୋଟେ ମାନେ ନିଜର କନଫିଡେନ୍ସ ଲେବୁଲ୍ ସେ ମୋର ବଢ଼େଇଥିଲେ ଦେନ୍ ଆମ ଦୁଇ ଜଣଙ୍କର ଥିଙ୍କିଂ କେମିଷ୍ଟ୍ରି ସବୁ ମ୍ୟାଚ୍ କଲା ବୋଲି ଲଭ୍ ଷ୍ଟାର୍ଟ ହେଲା ଦେନ୍ ମ୍ୟାରେଜ୍ ଦେନ୍ ପେସେଣ୍ଟ ତ ମୁଁ ତ ଜାଣିନଥିଲି ଫାର୍ଷ୍ଟ ଏ କେସ୍ ଏଇଟା ମୁଁ ମୋର ଗୋଟେ ସାଙ୍ଗ ଥ୍ରୁରେ ଯାଇ ଜାଣିଥିଲି ମୁଁ ଜାଣିନଥିଲି ଗୋଟେ ଆମ ସମାଜରେ ଗୋଟେ ଏଇଭଳିଆ କ୍ରାଇମ୍ ଗୋଟେ ଘଟୁଛି ଏସିଡ଼ ଆଟାକ୍ ଏ ଜିନିଷଟା ହେଉଛି ଏତେ ବଡ଼ ଘୃଣାଟା ହେଉଛି ବୋଲି ମୁଁ ଜାଣିନଥିଲି ଫାର୍ଷ୍ଟ ଏ କେସ୍ଟା ମୁଁ ଦେଖିଥିଲି ତାପରେ ଧୀରେ ଧୀରେ ପଚେଇଛି ନାହିଁ ତାପରେ ଆଉ ଗୋଟେ କଥା ହେଉଛି ସେତେବେଳେ ଆମେ ଫ୍ରେଣ୍ଡ ଥିଲା ଏମିତି କିଛି ନାହିଁ ଯେମିତି ସମ୍ପର୍କଟା ଆମ ସେତେବେଳେ ଧୀରେ ଧୀରେ ଆମର ଷ୍ଟ୍ରଙ୍ଗ ହେଇ ଚାଲିଥିଲା ଗୋଟେ ଫ୍ରେଣ୍ଡରୁ ଫ୍ରେଣ୍ଡସିପ୍ ହେଲା ପରେ ତାପରେ ଧୀରେ ଧୀରେ ଆମ ରିଲେସନ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଥିଲା ଆଉ ତାଙ୍କ ସେମିତି କିଛି ସରୋଜ ଆକ୍ଚୁଆଲି ନର୍ମାଲ ପର୍ସନ୍ ଲାଇକ୍ ସେ ସେମିତି କିଛି ଡାଇଲଗ୍ ବାଇଜ୍ କହିପାରନ୍ତିନି ମାନେ ତା ଫିଲିଙ୍ଗସ୍ଟା ଶବ୍ଦରେ ସେ ବୟାନ କରିପାରନ୍ତି ଯିଏ ଫିଲିଙ୍ଗସ୍ ବୁଝିପାରିବ ବୁଝିପାରିବ ତାଙ୍କ କେୟାରିଂନେସ୍ ମୋତେ ସବୁ ବୁଝାଇ ଦେଇଥିଲା ତାଙ୍କ ଯେଉଁ କେୟାର କନ୍ସର୍ନ ଥିଲା ମୋ ପାଇଁ ପ୍ରତ୍ୟେକ ଷ୍ଟେପ୍ରେ ସେ ମୋ ସାଥିରେ ରହୁଥିଲେ ସେଇଟା ମୋତେ ବୁଝାଇ ଦେଇଥିଲା ଦେନ୍ ଧୀରେ ଧୀରେ ସେଇଟା ତାଙ୍କ କେୟାର ମୋ ଭିତରେ ଫିଲିଙ୍ଗସ୍ ଆଣିଥିଲା ତାଙ୍କ ପାଇଁ ଆଗରୁ ସ୍ୱପ୍ନ
ସେମିତି କିଛି ଆମେ ବଡ଼ ଆକାରରେ ଦେଖିନୁ ବଟ୍ ପ୍ରାକ୍ଟିକାଲ ଲାଇଫକୁ ଷ୍ଟ୍ରଙ୍ଗ କରିବାକୁ ଚେଷ୍ଟା କରୁଛୁ ବର୍ତ୍ତମାନ ଲାଇଫକୁ ଆମ ବର୍ତ୍ତମାନକୁ ବିଶ୍ୱାସ କରେ ଯଦି ଆମ ପ୍ରେଜେଣ୍ଟ ଲାଇଫ ସିଚୁଏସନ୍ ଷ୍ଟ୍ରଙ୍ଗ ରହିବ ଦେନ୍ ଫ୍ୟୁଚର ଇଜ୍ ଗୋଇଂ ଟୁ ଗୁଡ୍ ହଁ ଗୋଟେ ମୋଟିଭେସନ୍ କହିଥିଲେ ତୁ ଯେତେ ଲାଇଫରେ ପେନ୍ ପାଇଛୁ ଅବଶ୍ୟ ମୁଁ ସେ ପେନ୍କୁ ଦୂର କରିପାରିବିନି ବଟ୍ ସାର ଲାଇଫ ଟାଇମ୍ ମେଡ଼ିସିନ ନେଇକି ରହିବି ଆସିଡ୍ ଆଟାକ୍ରେ ଆସିଡ୍ ଗୋଟେ ଏଭଳି ହାର୍ମଫୁଲ୍ କେମିକାଲ ବଡ଼ିରେ ଡିଫରେଣ୍ଟ ପାର୍ଟସ୍କୁ ଡ୍ୟାମେଜ୍ କରିଦିଏ ଯେମିତି ମୁଁ ବ୍ଲାଇଣ୍ଡ ହେଇଯାଇଥିଲି ତ ବ୍ଲାଇଣ୍ଡ ସିଚୁଏସନ୍ ସକାଶେ ମୋତେ ଆଖି ଟ୍ରାନ୍ସପେରେଣ୍ଟ କରିବାକୁ ପଡ଼ିଲା ସେଥିପାଇଁ ମୋତେ ଷ୍ଟେରଏଡ଼୍ ନେବାକୁ ପଡ଼େ ଷ୍ଟେରଏଡ଼୍ ମୋର ଫ୍ୟାଟ୍ ୱେଟ୍ ଗେମ୍ ହୁଏ ବାକି ବହୁତ ସାଇଡ୍ ଇଫେକ୍ଟ ବାହାରେ କାରଣ ଯେହେତୁ ଆମେ ଗୋଟେ ଅଲଗା ବଡ଼ିର ପାର୍ଟସ୍ ଆମ ଆଖିରେ ଟ୍ରାନ୍ସପେରେଣ୍ଟ କରୁଛୁ ଆମ ଶରୀରରେ ତ ଆମ ବଡ଼ି ରିଜେକ୍ଟ କରିଦିଏ ତ ସେଥିପାଇଁ ମୋତେ ଷ୍ଟେରଏଡ୍ ଖାଇବାକୁ ପଡ଼େ ସେଇଟା ବହୁତ ହାର୍ମଫୁଲ୍ ଥାଏ ବଡ଼ି ପାଇଁ ଅଦରୱାଇଜ୍ ଆଉ ସବୁ ଯେତିକି ସବୁ ପାର୍ଟସ୍ ସର୍ଜରୀ କରିବାକୁ ପଡ଼େ ଲାଇଫ୍ ଟାଇମ୍ ସେଇଟା ପେନ୍ ତ ରହିବ କାରଣ ଆମ ସେଲ୍ସ ଡାଉନ୍ ହୋଇଯାଏ ଇମ୍ୟୁନିଟି ପାୱାର ଡାଉନ୍ ହୋଇଯାଏ ଫିର୍ ବି ନିଜକୁ ସବୁ ସିଚୁଏସନ୍ରେ ଷ୍ଟ୍ରଙ୍ଗ ରଖିବାକୁ ପଡ଼େ ନିଶ୍ଚିତ ଭାବରେ ସେ ଖୁସିକି ଡେସ୍କ୍ରାଇବ୍ କରିହେବନି କାରଣ ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି ସେ ଖୁସି ଆଉ ସେ ଖୁସିର ରେଜଲ୍ଟ ବି ଆଜି ମୋ ପାଖରେ ଅଛି ମୋ ପୁଅ ତ ସରୋଜ ଯେତେବେଳେ ରୁହନ୍ତି ଆଉ ସରୋଜ ବହୁତ ତାଙ୍କଠାରୁ ମୋତେ ବହୁତ ପଜିଟିଭ୍ ଏନର୍ଜି ମିଳେ ମୁଁ ଯେବେ ନିଜକୁ ୱିକ୍ନେସ୍ ଫିଲ୍ କରିଛି କାରଣ ମୁଁ ଏମିତି ନୁହେଁ କି ଆଜି ଫାଇଟର୍ ମୁଁ ସବୁବେଳେ ଷ୍ଟ୍ରଙ୍ଗ ମୋ ଦେହରେ ବି ଗୋଟେ ଶରୀର ମାନେ ମଣିଷ ଶରୀର ମୋତେ ବହୁତ ପେନ୍ ହୁଏ ଫିଜିକାଲି ଆଣ୍ଡ ମେଣ୍ଟାଲି ପେନ୍ ହୁଏ ତ ମେଣ୍ଟାଲି ପେନ୍ ହୁଏ ସେଇଟା ସର୍ଭାଇଭ୍ କରିବାକୁ ପଡ଼େ ସେଥିପାଇଁ ମୁଁ ବହୁତ ସମୟରେ ଡାଉନ୍ ହୋଇଯାଏ ଆଉ ସରୋଜ ମୋତେ ସବୁବେଳେ ଗୋଟେ ଆଜି ଗୋଟେ ମାନେ ପଜିଟିଭ୍ ଏନର୍ଜି ଦେଇକି ମୋତେ ଷ୍ଟ୍ରଙ୍ଗ କରାନ୍ତି ଠିକ କରାନ୍ତି ଆମେ ବି ଏପର୍ଯ୍ୟନ୍ତ ଆମେ ଓଡ଼ିଶା ରିଚ୍ ଆଉଟ୍ କରିଛୁ 12 ଜଣ ସର୍ଭାଇଭରଙ୍କୁ ଯେଉଁମାନଙ୍କୁ ଆମେ ଯେଉଁମାନେ ଘରେ ରହିଯାଉଛନ୍ତି ସେ ମାନେ ହେଲ୍ପ ପାଉନାହାନ୍ତି ଗଭର୍ଣ୍ଣମେଣ୍ଟରୁ କି କିଛି ସାହସ ପାଉନାହାନ୍ତି ଆମେ ତାଙ୍କୁ ହାତ ଧରି ଆମେ ତାଙ୍କ ପାଇଁ ସବୁବେଳେ ବି ଅଛୁ ଆମେ ଆଉ ତାଙ୍କୁ କହୁଛୁ ଭାଙ୍ଗି ପଡ଼ନି ଆମେ ବି ଆମେ ତୁମ ସାଙ୍ଗରେ ଅଛୁ ତୁମେ ଆଗକୁ ବଢ଼ ବୋଲି ଏନକରେଜ୍ କରି ତାଙ୍କୁ ଆମେ ଗୋଟେ ସାହସ ଦେଉଛୁ ଅବିକା କ୍ରିମିନାଲ ମାଇଣ୍ଡମାନଙ୍କ ପାଇଁ କହିବି ଯେଉଁ ସମାଜରେ ଏଭଳି ଅମାନସିକତା ଲୋକଙ୍କ ସକାଶେ ତାଙ୍କ ଲାଇଫ୍ ବି କେଉଁଠି ସେଫ୍ ରହୁଛି ଯେତେବେଳେ ସେ ଗୋଟେ କ୍ରାଇମ୍ କରିଛନ୍ତି ସେ ବି ସେଇ 4 ଘଣ୍ଟା ଭିତରେ ରହୁଛନ୍ତି ଏଭଳି ଭୁଲ କରିବାକୁ ସହିତ ଚିନ୍ତା କରନ୍ତୁ କି ଆମେ ନିଜ ସ୍ୱାର୍ଥ ପାଇଁ କାହିଁକି ଏତେ ମାନେ ଅନ୍ଧ ହେଇଯିବା କି ଜଣଙ୍କ ଲାଇଫ୍ ବର୍ବାଦ କରିଦେବା ଲାଇଫ୍ରେ ଆମେ ମଲାବେଳେ କିଛି ନେଇକି ମରିବାନି ଯାହା କରିବା ଏଇଠି ହିଁ କରିବା ତ୍ୟାଗ ହିଁ ସବୁଠୁ ବଡ଼ କଥା ମାନେ ସବୁ ଜିନିଷ ପାଇବା ହିଁ ସବୁଠୁ ବଡ଼ କଥା ନୁହଁ ଅନ୍ୟର ଖୁସି ପାଇଁ ନିଶ୍ଚିତ କିଛି କରନ୍ତୁ ନିଶ୍ଚିତ ଭାବରେ ଆପଣ ସବୁବେଳେ ଭଲ ରେଜଲ୍ଟ ମିଳିବ ଏମିତି କରିକି ନିଜର ଭବିଷ୍ୟତ ସାମ୍ନାବାଲାର ଜୀବନ ବି ବର୍ବାଦ କରୁଛନ୍ତି ଆଇନକୁ ନିଶ୍ଚିନ୍ତ ଭାବରେ କାରଣ ଆଇନ କାମ କରୁଛି ମୋ କେସରେ ମୋତେ ଆଇନ ଓଡ଼ିଶା ବହୁତ ସପୋର୍ଟ କରିଛନ୍ତି ସିଏମ୍ ବି ସପୋର୍ଟ କରିଛନ୍ତି କିନ୍ତୁ ଅଲଗା ଆମ ଯେଉଁ ସର୍ଭାଇଭର୍ସ ଟିମ୍ ଅଛନ୍ତି ତାଙ୍କ କ୍ଷେତ୍ରରେ ଆଇନ କାମ କରେନି କାରଣ ଫାଷ୍ଟଟା ଯେତେ ଗୋଟେ କ୍ରିମିନାଲ ଆଟାକ୍ କରିବାରେ କି କ୍ରାଇମ୍ କରି ଯେତେ ଫାଷ୍ଟ ହେଉଛି ତାକୁ ଆଇନ ସେତିକି ସଜା ଦେବାରେ ବି ଫାଷ୍ଟ ହେବା ଦରକାର ଫାଷ୍ଟ କୋର୍ଟ ଆଣ୍ଡ ଆମର ଯେଉଁ 90 Act କହୁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଡ଼ରରେ କି ସରକାର କୌଣସି ବି ଷ୍ଟେପ୍ ନେଇପାରିବ ସରକାର ସେଠି ପାୱାର ଅଛି ଏ କ୍ରାଇମ୍କୁ ନେଇକି ଆସିଡ୍ କ୍ରାଇମ୍କୁ ନେଇକି ସେମାନେ ଚାହିଁଲେ ସରକାର ଏଠି ଓଡ଼ିଶାରେ ଯେକୌଣସି ଷ୍ଟେଟ୍ରେ ସରକାର ସେଠି ଫାଷ୍ଟଟ୍ୟାଗ୍ କୋର୍ଟ ଗଠନ କରିପାରିବେ ଫାଷ୍ଟଟ୍ୟାଗ୍ ଟ୍ରିଟମେଣ୍ଟ ଦେଇପାରିବେ ବଟ୍ ପ୍ରୋସେସିଂ ଇଜ୍ ଭେରି ସ୍ଲୋ କାରଣ ମୁଁ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଶ କେବେ ଦେବେନି ସିଏ ସବୁବେଳେ କରିଆସିଛନ୍ତି ବଟ୍ ତାଙ୍କର ଯେଉଁ ଅଣ୍ଡରରେ ଯେଉଁ ଅଫିସର୍ସ ମାନେ ରହିଛନ୍ତି ଆମ ପାଇଁ ଆମ ନାଗରିକ ପାଇଁ କାମ କରୁଛନ୍ତି ସେମାନଙ୍କ ପ୍ରୋସେସିଂ ବହୁତ ସ୍ଲୋ ସୋ ଦ୍ୟାଟ୍ କି ନା ଟାଇମ୍ରେ ଗୋଟେ ଭିକ୍ଟିମ୍ ନ୍ୟାୟ ପାଇପାରୁଛି ନା ଟ୍ରିଟମେଣ୍ଟ ପାଇପାରୁଛି ନା କିଛି ପାଇପାରୁନି ତ ସୋ ଦ୍ୟାଟ୍ କି କ୍ରିମିନାଲ୍କୁ ମକା ମିଳୁଛି କି କ୍ରାଇମ୍କୁ କରିପାରେ କାରଣ ଡର ନାହିଁ ତାଙ୍କ ମନରେ ନ୍ୟାୟ ଯିବାକୁ ଆମେ କେବେ ମାନେ ମନା କରିନୁ କିନ୍ତୁ ନ୍ୟାୟାଳୟକୁ ଯାଇ ଯାଇ ଚପଲ ଛିଣ୍ଡି ଯାଉଛି ମୋତେ ଦୀର୍ଘ 14 ବର୍ଷ ପରେ ମୋତେ ନ୍ୟାୟ ମିଳିଲା 14 ବର୍ଷ ପରେ ମୁଁ ଫିଜିକାଲି କେତେ ସର୍ଭାଇଭ୍ କରିଛି କେତେ ଥର ଦୌଡ଼ିଛି ସେ ପେନ୍ କିଏ ମୋତେ ଦେଇପାରେ ମାନେ ଜୀବନଟା କ'ଣ ଆମେ ପାଇଲୁ 16 ବର୍ଷ ବୟସରୁ ଏପର୍ଯ୍ୟନ୍ତ ମାନେ ଏଇ କଷ୍ଟରେ ହିଁ ଜୀବନଟା ଗଲା ତ ଲାଇଫ୍ରେ ଏନ୍ଜୟ ମୁମେଣ୍ଟ ଆମେ କ'ଣଟା ପାଇଲୁ ତ ଏଇ ପଛରେ ଦୌଡ଼ି ଦୌଡ଼ି ଯଦି ହଁ ଦୌଡ଼ିବାକୁ ବି ଆମେ ମନା କରୁନୁ ବଟ୍ ଟାଇମ୍ରେ ଆମକୁ ସବୁକିଛି ମିଳନ୍ତା ଯାହା ବି ରୁଲ୍ସ ରେଗୁଲେସନ୍ ରହିଛି ଯାହା ବି ନିୟମ କାନୁନ ରହିଛି ସେଇ ଅନୁସାରେ ଆମେ କହୁଛୁ ନା କି ଏକ୍ସଟ୍ରା କିଛି କେବେ ଡିମାଣ୍ଡ କରିନୁ ତ ମୋତେ ହଁ ମିଳିଛି ଜଷ୍ଟିସ୍ ବଟ୍ ମୋ ଟିମ୍ ମେମ୍ବରକୁ କାହାକୁ ମିଳିନି କମ୍ପେନ୍ସେସନ୍ ବାକି ଅଛି ବହୁତ କିଛି କାମ କରିବାର ବାକି ଅଛି ଆମେ ବହୁତ କିଛି ପ୍ଲାନ୍ କରୁଛୁ ଟୁଗେଦର କାରଣ ମୁଁ ଭାବେ କି ଏକତ୍ର ହୋଇକି କାମ କଲେ ସବୁକିଛି ପସିବୁଲ୍ ହୋଇପାରିବ ଲାଇଫ୍ ଟାଇମ୍ ଜେଲ୍ କାରଣ ଫାଶୀ ଦେଇଦେଲେ ତ ସେ ମରିଯିବ ପେନ୍ ପାଇବନି 4 ଘଣ୍ଟା ଭିତରେ ମରିବା ପର୍ଯ୍ୟନ୍ତ ସେ 4 ଘଣ୍ଟା ଭିତରୁ ବାହାରକୁ ନ ଆସିବା ଦରକାର ସେ 4 ଘଣ୍ଟା ଭିତରେ ସେ ରିଏଲାଇଜ୍ କରିବା ଦରକାର ସେ କିଭଳି ଗୋଟେ ଗରମ ପାଣି ପକେଇଲେ କେତେ କଷ୍ଟ
आउ गोटे जनक शरीर को तार नि जलईदे कि कष्ट से चारिघंत भितर रही ही जानपर कारण एसीड मुझे जो कोविड आसला मुझे भाविली कोविड सिचुएसन एसीड सिचुएसन से कोविड आम घर पदा को बाहर जो एसीड पड़ता भी आम पदा को कोविड सिचुएसन के क्या छुईले निज लोक मरीगले भी से कोविड को डर के भी डेडबडी पाक भी गले तो एसीड सिचुएसन एक्जाक्टली से ही जो चेहरा जली जाए लोक मैंने रियाक्ट करते जेमती आम गोटे भूत मैंने समाज गोटे यूनिक पर्सन आमको घर मैंने फेस कवर कर रखा जाए मो पांच वर्ष फेस कवर कर रही तो से जो कष्ट आम पाइचु से कष्ट से लाइफ टाइम पाइव दरकार मत लगुन ये कष्ट जेल रहा तो फिजिकाली तो सी किसी पेन पाइबन बट मेंटली से बहुत पेन पाइब मत लगुच कहना जे कष्ट शायद एत कष्ट शत्रु को भी एम कष्ट स्वप्न भाभी पारे बट जी आम सहित ये क्राइम कर पनीशमेंट निहाती दरकार आ चारिकांत भर रही जो जीवन किसी मानते अनुभव करें कि पाईनि फैमिली सांग साथी मस्ती मजा किसी करतेलैज कर किए भूल कर पनीशमेंट रहा दरकार जमी सेकेंड टाइम आज जन किए कर पूरा सहित भाव मैंने लाइफ टाइम तो रहा दरकार कि जो मैंने यही टाइप आटाक् करते हैं जो जिन कष्ट हम सब कष्ट जाने लगे सामना बाला को कष्ट देवे ना एमती पनीशमेंट रहा दरकार मानते से तो हो पार नहीं तो एमती से जाणी जाता बहुत सामना बाला पकड़े केमी कष्ट से ही कष्ट से जानता कितु से कई करूना आपणकर आशीर्वाद और आपणकर भलपाइवर आम बेबी बहुत भल अच्छे आम भी बहुत खुशी एमती आशीर्वाद भलपाई आमको दे था दुज ओडिशावासी को सब कह चाहिए कारण सब आज पर्यटन जब भी मुझे मानते आगे आस चेषा कर समस्त सपोर्ट रही मो प्रति मैंने जो बेबी फोटो मुझे रिलीज कली सोशल मीडिया मतलब बहुत लोगों को नेगेटिव रिप्लाय आसला कि बेबी फोटो कम रिलीज कर हाई लगे नजर लगे मुझे बिलीव कैनि कारण जी नजर न लगे तार 100% 100 गुणा मतलब ब्लेसींग मिलूँ आदि आज भी एपर्त स्टेज अच्छी मतलब मेडिसिन जितनी कम देनी मतलब भल पाया ब्लेसींग सब मुझे बहुत ट्रस्ट कै जिनस को आम एभली किसी कर्म करा चाहे कि मतलब बदुआ मिलू तो से मतलब ओडिशावासियों सब भल पाया मिली मुझे प्रार्थना कर प्रभु सब ओडिशावासी भले रखु एमती समस्त दुख से समस्त को भल पाया ब्लेसींग दिखाँ निश्चिंत से लाइफ ग्रो कर देखुले एमती गोटे अमर प्रेम कहानी आज तर संतान प्राप्ति हो प्रमोदिनी आउ सरोज कहानी आपन को निहाती भाव में मोटिवेशन जगाऊ थी किंतु यही कि एसीड पीड़िता भी अच्छा जहाँ को एपर्यंत न्याय मिली ना आम आशा करूँ से भाई एसीड पीड़िता मान जल्दी से जल्दी एक्शन निया जाऊ से आसामी मान को कठोर रु कठोर दंड दि जाऊ। कटक रु कैमेरा पर्सन निरंजन सहित राहुल प्रतिदिन टीवी।